মন্দার মালিনী মা রিমিক্স ପାଗଳ ହେଇଗଲାଣି ଆଉ ବ୍ରେକଅପରେ ଭଜନ ଗୀତ ଗାଉଛି ଡିଜେ କରି। ମୋର ଭୁଲରେ ମୁଁ ଭଜନ ଗୀତ ଗାଇ ଦେଇଛି। ତୋର ଛାତି ପଟା ଗୀତ ମୁଁ ଗାଉଛି ହନୁମାନ ସାଗର। ହଁ ଯେ ହେଲେ ତୁ ସେ ଛାତି ପଟା ବାଉଳି ପ୍ରେମିକର କାଇଁ ହଉଛୁ? ଛାଡ଼ି ମୁଁ ତେତେ ହେଇଥିଲା କାନ୍ଦି ମୁଣ୍ଡ ଧାର କରି ଏବେ ପୁଣି ଚାଲି ଆସିଲା ଝାଡୁ ପହଁରା ଧରି। ସବୁ ସେଇ ବାଟରେ ମନେ କି ସେ କହିଲା ମଦ ଛାଡ ନହେଲେ ମତେ ଛାଡ। ମୁଁ କହିଲି ପାଳ ନା ହଇରେ ଛତର ଖିଆ ଖିଆ ଗଲା ମୋ ବାଡ଼ି। ମନା କରୁଛୁ ମୁଁ ତତେ ସେତେ ଦିନରୁ ମନା କରୁଛି ସେ ପଛରେ ପଡୁନି କଲା ନା କାଲି ମୁଣ୍ଡ ମୁଣ୍ଡରେ କରିଦେଇଛି ନା। ରାତିଠୁ ଆଲୋବେରା କେଲୋବେରା ଗୀତ ଗାଉଛି ଭଜନ ଗୀତ ଗାଉଛି ଛାତି ପଟା ଗୀତ ଗାଉଛି। ବାବାଟା ଘର ନା ଅଡିଓ ଟ୍ୟୁନ୍ ପକେଇକିନା ଷ୍ଟୁଡିଓ ବାହାର କରିଛୁ। କାଲି ମୁଣ୍ଡ ଅନ୍ଧାର କରିଦେଇଛି ରାତି ହେଲା ବେଳକୁ ଶୋଇତ ଦଉନି ବାଳ। ଯା ଆଉ ଗୋଟେ ପ୍ୟାକ୍ ମାରିକି ପଳିଆ ମୁଁ ସେ ରୋବଟ ପଠେଇ ତୋ ମାଣ୍ଡ ପାଖକୁ ତୋ ସେଟିଂ କରିବ ଆଉ ଯଦି ନ ବୁଝିଲା ଭାଷା କହିକି ଗାଳି ଦବ ଆଉ। ମୁଁ ଗୋଟେ କଥା ବୁଝିପାରୁନି କି ବାଉଳା କଲା ଯେ ମଦନ ଆମର ଖାଲି ବଣ ଜଙ୍ଗଲରେ ବୁଲିକି ଆଲାବେରା କେଲାବେରା ଗୀତ ଗାଉଛି ଛାତି ପଟା ଗୀତ ଗାଉଛି। ରହରେ ଝିଅ ତତେ ପାନେ ଦଉଛି। ହଁ ବାଳକ ଆମ ମଦନ ଗାଁରେ ଦେଇଛି କିଳା ଆକୁ କୁହ ଜଲ୍ଦି ଘରକୁ ପଳା। ଅନାନୀ ଛତର ଖାଇ କାଳି କୁତୁଲି ଅନାନୀ ତତେ ସେ ମଦନ ନୁହଁ ମୋ ଭଳିଆ ରୋଗ ଦରକାର ଥିଲା। ଚାମିନ କଥା କହିକି LIC ପଇସା ଲୁଟି ନେଇଥାନ୍ତି। ଜଙ୍ଗଲରେ ବାଉଳି ହଉଛି। ବାଳ ନା